ପାଣି ପାଇଁ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଯେଉଁ ପାଣି ପମ୍ପ ହାଉସ୍ ଅଛି ପମ୍ପ ହାଉସ୍ରେ ତାଲା ମଧ୍ୟ ପକାଇଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରେଇ ପଞ୍ଚାୟତର ପୋଡ଼ାମରେଇ ଗ୍ରାମରେ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଲୋକମାନେ ପାଣିରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ମହିଳାମାନେ ଆଜି ଏକଜୁଟ ହୋଇଛନ୍ତି। ଶତାଧିକ ମହିଳାମାନେ ଆପଣମାନେ ଦେଖିପାରୁଥିବେ ଆଜି ଏକଜୁଟ ହୋଇଛନ୍ତି। ଯେଉଁ ପାଣି ପ୍ରକଳ୍ପ ଘର ପମ୍ପ ହାଉସ୍ ଅଛି ସେଠି ମଧ୍ୟ ତାଲା ପକାଇଛନ୍ତି ଏବଂ ପାଲ ପକାଇକି ମଧ୍ୟ ଧାରଣାରେ ବସିଛନ୍ତି। ଆଲୋଚନା କରିବା ତାଙ୍କ ସହିତ ଯେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆପଣମାନେ ମହିଳାମାନେ ପୁରା ଏକଜୁଟ ହୋଇଛନ୍ତି, ତାଲା ମଧ୍ୟ ପକାଇଛନ୍ତି, ଧାରଣା ଦେଇଛନ୍ତି, ଏ ପରିସ୍ଥିତି କାହିଁକି ହେଲା? ଆମେ ପୋଡ଼ାମରେ ଗାଁରୁ ସିନ୍ଧୁପୁର ଗାଁକୁ ଆସିବୁ ପାଣି ପାଇଁ, ଆମେ 2 କିଲୋମିଟର ମାନେ ପାଣିରେ ଅଣ୍ଟାଇ ପାଣିରେ ପଶିକି ଆମେ ପାଣି ପାଇଁ ଆସିବୁ। ଏମିତି ସବୁ ମାନେ ଡେଲି ହେଉଛୁ, କାଲି ଯିଏ ସକାଳେ ବାହା ହେଇଛି ସିଏ ବି ଆସୁଛି, ଭୁଆ ବୋଉ ଭୁଆ ଶୁଣି ସମସ୍ତେ ପଶିକି ପୋଡ଼ାମରେ ଗାଁକୁ ସିନ୍ଧୁପୁର ଗାଁକୁ ପାଣି ପାଇଁ ଆସୁଛନ୍ତି, ସେଇଟା ହିଁ ଆମର ପ୍ରୋବ୍ଲେମ୍। ଆମ ଗାଁକୁ ପାଣି ହଁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ବି ଆମେ ଲିଖିତ ଆକାରରେ ଲେଖିକି ଦେଇଛୁ, ସେମାନେ ବି ଶୁଣିନାହାନ୍ତି। ମାନେ ଯେଉଁଥର ଲେଖିକି ଦେବୁ ସେମାନେ ଦେଖିବେ ଯେ ହଁ ଲେଖିଛୁ, ତାପରେ 15 ଦିନ କି ମାସେ ଆସିବ ପାଣି, ତାପରେ ବନ୍ଦ ପୁଣି ଏଇ ଟାଇପ୍ର ହେଉଛି। ଏମିତି ବହୁତ ଦିନ ହେଇଗଲାଣି। ଆଜ୍ଞା ସମସ୍ତଙ୍କୁ ଜଣେଇଛୁ, ଆମେ ତ ଆଗ ପୂର୍ବତନ ସରପଞ୍ଚକୁ ଜଣେଇଥିଲୁ, ପୂର୍ବତନ ମାନେ ଯେଉଁ ଥିଲେ ଜିଲ୍ଲା ପରିଷଦ। ଆଜ୍ଞା ମନ୍ତ୍ରୀ ଆସିଲେ ଯେଉଁଦିନ ଆମର ଫଙ୍କସନ୍ ହେଉଛି ସେଇଦିନ ପୁରା ସଫିସିଏଣ୍ଟ ପାଣି ସବୁ ଗାଁକୁ ଆସୁଛି। ସିଏ କହୁଛନ୍ତି ଯେ ଆମର ଯେଉଁ ଅଛନ୍ତି ଆମର ଏଠି ଆମର ପାଣିର ଯେଉଁ ଆମର ବିଭାଗରେ ଯିଏ ଅଛନ୍ତି, ଆମେ ତାଙ୍କୁ କହିଲାବେଳେ ସେମାନେ କହୁଛନ୍ତି ଯେ ଆମର ମଟର ଚଲାଉଛନ୍ତି। ମଟର ଚଲାଉଛନ୍ତି ସେଇଟା କ'ଣ ଆମର ପ୍ରୋବ୍ଲେମ? ଆମେ ପାଣି ପାଉନୁ ସେଇଟା ଆମେ କମ୍ପ୍ଲେନ୍ କରୁଛୁ, ଆମକୁ ସେଇଟା ଆମ ସମସ୍ୟା ବୁଝିବେ ନା ନାହିଁ? ଆଜ୍ଞା ପୋଡ଼ାମରେ ପଞ୍ଚାୟତରେ ଆମର 1 ନମ୍ବର ୱାର୍ଡ଼ରେ ପାଣି ଜମା ଆସୁନାହିଁ, ପ୍ରାୟ ଏମିତି ହେଲାଣି 10-15 ବର୍ଷ ହେଲାଣି ଯେଉଁ ଟୋପା ପାଣି ଆସୁନାହିଁ। ଆମେ ସେଇ ସିନ୍ଧୁପୁର ଗାଁକୁ 2 କିଲୋମିଟରରେ ଗୋଟେ ପାଣି ଖାଲ ଜାଗାରେ ପଶିକି ଆମେ ପାଣି ଆସୁ ନେବା ପାଇଁ, କିନ୍ତୁ ସେ ଖାଲ ଜାଗାରେ ସିଏ କ'ଣ ଡେଲି ଆମକୁ ପାଣି ଦେବେ କି? ସିଏ ଯେତେ କଥା ବି ଗାଳି କଲେ ବି ଆମେ ଆସିକି ସେଇଠୁ ନେଉ ପାଣି, କାରଣ ଆମର ହିଁ ଜୀବନ ବଞ୍ଚାଇବାକୁ ଅଛି ନା, ସେଥିପାଇଁ ଆମେ ସେଠୁ ପାଣି ନେଉ ଆସେ। ଆଜ୍ଞା ଆମେ ସରପଞ୍ଚକୁ ଜଣାଇଛୁ, ତାପରେ ଏବେ ହିଁ ମାନେ ମନ୍ତ୍ରୀ ପ୍ରୋଗ୍ରାମ ହୁଏ, ତାପରେ ଆମ ଗାଁକୁ ସେତେବେଳେ ଯାଏ ପାଣି। ଆଜି ମନ୍ତ୍ରୀ ପ୍ରୋଗ୍ରାମ ଅଛି କି ଜିଲ୍ଲା ପରିଷଦର ହିଁ ପ୍ରୋଗ୍ରାମ ଅଛି, ସେତେବେଳେ ଆମର ପାଣି ଯିବ, କାରଣ ଅଲଗା ବେଳେ କାହିଁ କ'ଣ ପାଇଁ ପାଣି ଯାଉନି? ଯେତେବେଳେ ଯଦି ହଁ ଯାଆନ୍ତାନି ମୂଳେ ଯିବନି ପାଣି, ଏବେ ହିଁ କ'ଣ ପାଇଁ? ଦେଖିଥିଲେ ଯେଉଁ ମହିଳାମାନଙ୍କର ଯେଉଁ କ୍ଷୋଭ ଅଛି, ମନ୍ତ୍ରୀ ବିଧାୟକ ଆସିଲେ ହିଁ ପାଣି ଆସେ ସେ ଗାଁକୁ, କିନ୍ତୁ ଅଲଗା ଦିନରେ ପାଣି ଆସେ ନାହିଁ। ଆଉ କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆକ୍ଚୁଆଲି ଆପଣ ମଧ୍ୟ ଧାରଣା ଦେଇଛନ୍ତି, କେତେ ଦିନ ହେଲାଣି ଆପଣଙ୍କର ଏମିତି ପାଣି ସମସ୍ୟା ରହିଛି? ପ୍ରାୟ 15-16 ବର୍ଷ ହେବ ପାଣି ଆସିବାର, 2 ବର୍ଷ ଆମେ ପାଣି ପାଇଛୁ, ତାପରେ ପାଣି ନାହିଁ। ଆପଣ ଦେଖିଥିଲେ ଆମେ ଆଲୋଚନା କରୁଥିଲୁ ମହିଳାମାନଙ୍କ ସହିତ, ପୁରା ମହିଳାମାନେ ଆଜି ଏକଜୁଟ ହୋଇଛନ୍ତି। ମଧ୍ୟ ଯେଉଁ ଗାଁକୁ ପାଇପ୍ ଅଛି କିନ୍ତୁ ପାଣି ଟ୍ୟାପ୍ ଅଛି କିନ୍ତୁ ପାଣି ନାହିଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆଉ ଜଣେ ଭାଇ ଆମ ସହିତ ଅଛନ୍ତି ଆଲୋଚନା କରିବା। ଭାଇ ଆପଣ ଆକ୍ଚୁଆଲି କ'ଣ ଆଜି ଆପଣ ମହିଳାମାନେ ସବୁ କାହିଁ ଧାରଣାରେ ବସିଛନ୍ତି? ଶୁଣନ୍ତୁ, ଗୋଟେ କଥା ହେଉଛି ପାଣି ଆସିଲାଣି ଦୀର୍ଘ 16 ବର୍ଷ ଉପରେ ହେବ, ଆମର ଲଗାତାର 2 ବର୍ଷ ପାଣି ପ୍ରଥମେ ଆସିଲା, ତାପରେ ଆଉ 14 ବର୍ଷ ହେଲାଣି ଆମେ ପାଣି ପାଇପାରୁନୁ। ଆମେ ସରପଞ୍ଚକୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ତାପରେ ଦରକାର ପଡ଼ିଲେ ଆମେ ପାଣି ଅଫିସ ଆମର ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଖନ୍ଦଳରେ ଅଛି ସେଠି ମଧ୍ୟ ଯେଇକି ଯାଇ କହିଛୁ। ଗଲା 7 ମାସ ତଳେ ଆମେ ଯାଇଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯାହା ପାଣି କ'ଣ ଅସୁବିଧା ହେଇଛି, ସେ ଯେ ପାଣି ପମ୍ପରେ ଯିଏ ଅଛନ୍ତି ତାଙ୍କୁ ଡାକିକି ସିଏ ବି ଆମ ସାଥିରେ ଯାଇଥିଲେ, ତାଙ୍କୁ କହିଲେ ଯଦି ସିଏ କହିଲେ ଗୋଟେ ସିନ୍ଧୁପୁର ହନୁମାନ ଛକରେ ଗୋଟେ ଲକ୍ ଖରାପ ଅଛି, ସେ ଲକ୍ଟା ଲଗାଇଲେ ପାଣି ଯିବ। ସିଏ ସେଠୁ ସାଙ୍ଗେ ସାଙ୍ଗେ 3 ଜଣ ମିସ୍ତ୍ରୀ ମଧ୍ୟ ପଠାଇଥିଲେ, ସେ ମିସ୍ତ୍ରୀ ଆସି ସେ ଲକ୍ ସଜାଡ଼ିଲା ପରେ ମଧ୍ୟ ବି ପାଣି ଗାଁକୁ ଗଲା ନାହିଁ। ଏବେ ଯେଉଁ ଧାରଣା ଦେଇଛନ୍ତି କ'ଣ ଆପଣ ଧାରଣା ଦେବେ? ହଁ ଆମେ ଏମିତି ଧାରଣା ଦେବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରାଯାଇଛି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ, ଦରକାର ପଡ଼ିଲେ ଜଳସମ୍ପଦ ବିଭାଗ ଅଫିସ ଯିବୁ, ଦରକାର ପଡ଼ିଲେ BDO ଅଫିସ ଯିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ମଧ୍ୟ ଯିବୁ। ଆପଣ ଦେଖିପାରୁଥିଲେ ଆମେ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ, ପୁରା କ୍ଷୋଭରେ ଲୋକମାନେ ଅଛନ୍ତି, କେଉଁଠି ନା କେଉଁଠି ଯେଉଁ ପାଣି ପାଇବାରୁ ଦୀର୍ଘ ଦିନ ହେଲାଣି ବଞ୍ଚିତ ଅଛନ୍ତି, ଏବଂ ଯେଉଁ ଧାରଣା ରହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଯାହା ଆଲୋଚନା କରିଥିଲୁ, ଏବଂ ସବୁଠାରୁ ବଡ଼ କଥା ହେଲା ବିଭାଗୀୟ ଅଧିକାରୀକୁ ମଧ୍ୟ ବାରମ୍ବାର ଜଣାଇଛନ୍ତି, ଏବଂ ସ୍ଥାନୀୟ ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ ମଧ୍ୟ ଲୋକମାନେ ବାରମ୍ବାର ଜଣାଇଲା ପରେ ବି କେହି କର୍ଣ୍ଣପ୍ରତ୍ୟୟ କରିନଥିଲେ। ଏବେ ଦେଖିବାକୁ ବାକି ରହିଲା ସରକାର ଏ ଯେଉଁ ପୋଡ଼ାମରେଇ ପଞ୍ଚାୟତର ଯେଉଁମାନେ ମହିଳାମାନେ ଏକଜୁଟ ହୋଇଛନ୍ତି 1 ନମ୍ବର 2 ନମ୍ବର ୱାର୍ଡ଼ର, ଏ ଲୋକମାନଙ୍କୁ କେବେ ପାଣି ଯୋଗାଉଛନ୍ତି? କଟକ ଜିଲ୍ଲା ପୋଡ଼ାମରେଇରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।